ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆଜି ବର୍ଷା କେମିତି ପକଉଛି। ଆଜିର ପ୍ଲାନ୍ ଥିଲା ଗଣେଶ ମୂର୍ତ୍ତି ଦେଖିବା ପାଇଁ। ଚାଲ ରେଡ଼ି ହେବା ଯିବା। ଏବେ ମୁଁ ରେଡ଼ି ହେଇଗଲି। ଦେଖନ୍ତୁ, ଚାଲନ୍ତୁ ଯିବା ଅଟୋକୁ। ଅଟୋ ଦେଖିବା, ଅଟୋରେ ବସିବା। ଆସିଗଲି ରୋଡ଼ ଉପରକୁ। ରୋଡ଼ ଉପରେ ଦେଖିବା, ଅଟୋରେ ବସିଯିବା। ଅଟୋରେ ବସି ସେଠି ଦେଖା ହବ। ଚାଲନ୍ତୁ ଏବେ ଅଟୋରେ ବସିଗଲି ଯିବା ଗଣେଶ ମୂର୍ତ୍ତି ଦେଖିବା। ଏବେ ଟିକେ ଏ ଅଟୋବାଲା ଭାଇ ଭଲ ଲୋକଟି। ଏବେ ଆସି ପହଞ୍ଚିଗଲି ମୁଁ ଗଣପତି ବାପାଙ୍କ ଲୋକେସନ୍ ଉପରେ। ଦେଖିପାରୁଥିବେ ବାହାରର ଲାଇଟ୍ ଗେଟ୍ ଏମିତି ସଜା ହେଇଛି। ଭିତରକୁ ଯିବା। ଗୋଟେ ଦେଖୁଥିବେ ବାହାରର ଲୋକେସନ୍, ଗୋଟେ ଗେଟ୍। ଏଇଟା ବି ଗୋଟେ ଗେଟ୍ ବାହାରର। ଦେଖିପାରୁଥିବେ ଏଠି ବର୍ଷା ଯୋଗୁଁ କାଦୁଅ ହେଇଯାଇଛି ତ, ସେଥିଲାଗି କାମ ଚାଲିଛି ବି ତଥାପି ଦେଖିପାରୁଥିବେ। ଚାଲନ୍ତୁ। ବହୁତ ଲୋକ ଏଠି ଅଛନ୍ତି। ବହୁତ ଲୋକ ଆସିନାହାନ୍ତି, ଏବେ ରାତି ହେଲେ ଆସିଯିବେ। ବର୍ଷା ଯୋଗୁଁରୁ ଆସିନାହାନ୍ତି କେହି। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ କେତେ ଲୋକ। ସେପଟେ ବି ଏଠି ସବୁ ସୁବିଧା ଅଛି। ଆମ୍ବୁଲାନ୍ସ ମାନେ ଫାୟାର ଗାଡ଼ି ସବୁ ସୁବିଧା ଏଠି ଅଛି। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍। କେହି କିଛି ମାଇଣ୍ଡ କରିବେନି। ଆସନ୍ତୁ ଭିତରକୁ ଯିବା। ଦେଖନ୍ତୁ ସେଠି ଗଣେଶ ମୂର୍ତ୍ତି ହେଇଛି। ଦେଖନ୍ତୁ କେମିତି ସଜାସଜି ହେଇଛି, ଦେଖିପାରୁଥିବେ କେତେ ଭଲ। ଏସବୁ ବର୍ଷାରେ ପାଣି ହେଇଯାଇଛି। ବର୍ଷା ହେଇଛି, ପାଣି ହେଇଯାଇଛି। ଆଉ ଦେଖନ୍ତୁ ସେପଟେ ଶିବଙ୍କର ମୂର୍ତ୍ତି ବି ଥୁଆ ହେଇଛି। ଆଉ ଗଣେଶଙ୍କ ମୂର୍ତ୍ତି ମଝିରେ, ସେପଟ ବାଁ ପଟକୁ ଶିବଙ୍କ ମୂର୍ତ୍ତି, ଡାହାଣ ପଟକୁ ପାର୍ବତୀଙ୍କ ମୂର୍ତ୍ତି, ମଝିରେ ଗଣେଶଙ୍କ ମୂର୍ତ୍ତି। ଦେଖିପାରୁଥିବେ କେତେ ବଡ଼ ଗଣେଶ ଦେଖିପାରୁଥିବେ। ଚାଲନ୍ତୁ ଯିବା ଏବେ। ଲାଇଟ୍ ଦେଖନ୍ତୁ, ଲାଇଟ୍ କେତେ ସଜାସଜି ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍। କେହି କିଛି ଖରାପ କମେଣ୍ଟ ଦେବେ ନାହିଁ। ବାବାଙ୍କ ଗଣପତିଙ୍କ ଇଏରେ ଛାଡ଼ିଛି ମୁଁ। ଦେଖୁଥିବେ କେତେ ବଡ଼ ଗଣେଶ ଅଛି।